ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲରେ ଥିବେ। ଆଜିର ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଚାଲନ୍ତୁ, ଆଜି ପଖାଳର ଗୋଟେ ବଢ଼ିଆ ରେସିପି ଆପଣମାନଙ୍କୁ ସେୟାର କରିବି। କେମିତି ପଖାଳର କେଉଁ କେଉଁ ଆଇଟମ୍ ବନାଉଛି, ଚାଲନ୍ତୁ ବନେଇବା। ଏବେ ପ୍ରଥମେ ପ୍ୟାନ୍ ବସେଇଲି। ପ୍ୟାନ୍ରେ ଅଏଲ୍ ନେଲି, ତା ସହିତ ଜିରା ଆଡ଼୍ କଲି, ପିଆଜ, ତାକୁ ଭଲସେ ଭାଜି ନେବା। ତା ସହିତ ଗୋଟେ ଶୁଖିଲା ଲଙ୍କା ବି ଆଡ଼୍ କଲି। ଅଳ୍ପ ଭାଜି ହେଇଗଲା ପରେ ଆଳୁକୁ ମୁଁ ଛୋଟ ଛୋଟ ପିସ୍ କରି ପୁରା କାଟି ନେଇଥିଲି। ଆଳୁ ପକାଇବା, ତା ସହିତ ହଳଦୀ, ଲୁଣ ପକାଇବା। ତାକୁ ଟିକେ ଭଲସେ ଭାଜି ନେବା, ଯେମିତିକି ତା'ର ପାଣି ଗୁଡ଼ାକ ମରିଯିବ। ଭାଜି ହେଇଗଲା ପରେ ତାକୁ ଘୋଡ଼ାଇ ଦେବା, ଗ୍ୟାସ୍କୁ ସିମ୍ ରଖିଦେବା। ଆଳୁଟା ଯେମିତି ଆମର ଭଲସେ ସିଝିଯିବ। ଦେଖନ୍ତୁ, ଏଇଠି ଆଳୁ ପୁରା ବଢ଼ିଆ ସେ ସିଝି ଯାଇଛି। ତାକୁ ଟିକେ ଜରାଇବା ଭଲସେ, ଯେମିତି ତା'ର କଞ୍ଚାପଣଟା ମରିଯିବ। ଏବେ ଆଳୁ ଭଜା ହେଇଯାଇଛି। ଏଇଠି ସଜନା ପତ୍ର ତୋଳି ଆଣିଥିଲି ଗଛରୁ, ତାକୁ ଭଲସେ ଛଡ଼େଇ ଛଡ଼େଇ ରଖିଦେଇଥିଲି। ଏବେ ପ୍ୟାନ୍ ବସେଇ ଅଏଲ୍ ନେଲି, ତା ସହିତ ଜିରା, ଶୁଖିଲା ଲଙ୍କା, ପିଆଜ ପକାଇ ଭାଜିଦେବା। ସେଥିରେ ପାଣି ଆଡ଼୍ କରିବା, ତା ସହିତ ଲୁଣ ଟିକେ ଆଡ଼୍ କରି ସଜନା ପତ୍ରକୁ ପକାଇବା। ଦେଖନ୍ତୁ, ବଢ଼ିଆ ସେ ସଜନା ପତ୍ର ସବୁ ଭାଜି ହେଇଗଲାଣି। ଏବେ ତାକୁ ଭଲସେ ସିଝିବା ପର୍ଯ୍ୟନ୍ତ ଭାଜିବା। ଟିକେ ଅଧା ସିଝିଗଲେ ରସୁଣ ଛେଚା ପକାଇଦେବା। ସଜନା ପତ୍ରରେ ବିନା ରସୁଣ ପିଆଜରେ ଜମା ବି ଟେଷ୍ଟି ଲାଗିବନି। ସେଥିପାଇଁ ପିଆଜ ରସୁଣ ପଡ଼ିଲେ ତା'ର ଟେଷ୍ଟଟା ଆହୁରି ଅଧିକା ବଢ଼ିଯାଏ। ଦେଖନ୍ତୁ, ସଜନା ପତ୍ର ପୁରା ଭଜା ମୋର ପରଫେକ୍ଟ ସେ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ସେ ଭଜା ହେଇଯାଇଛି। ତାକୁ ଗରମ ଗରମ ଖାଇଲେ ବହୁତ ବଢ଼ିଆ ଲାଗେ। ସଜନା ପତ୍ର ଶାଗଟା ଥଣ୍ଡା ହେଇଗଲେ ଭଲ ଲାଗେ ନା। ଏବେ ମୋର ସଜନା ପତ୍ର ଭଜା ହେଇଗଲା, ତାକୁ ସାଇଡ଼ରେ ରଖିଦେବା। ଏବେ ମାଛ ମଞ୍ଜି ଫ୍ରିଜରରେ ରଖିଥିଲି। ତା ସହିତ ପିଆଜ, ଶୁଖିଲା ଲଙ୍କା, ହଳଦୀ, ଲୁଣ ପକାଇ ତାକୁ ଭଲସେ ଚକଟି ନେବା। ଦେଖନ୍ତୁ, ମଞ୍ଜିକି ଭଲସେ ଚକଟି ନେଇଛି। ଏଇଠି ପ୍ୟାନ୍ ବସେଇ ଅଏଲ୍ ନେବା, ଜିରା ପକାଇବା, ତା ସହିତ ମଞ୍ଜିକୁ ଆଡ଼୍ କରି ତାକୁ ପିଠା ଦେଖରେ ବନେଇଦେବା। ଦେଖନ୍ତୁ, ବଢ଼ିଆ ସେ ଫୁଲି ଯାଇଛି ମଞ୍ଜିଟା। ତାକୁ ଭଲସେ ପୁରା କ୍ରିସ୍ପି କରିବା। ତାପରେ ତାକୁ ପ୍ଲେଟ୍ରେ ଆଣିବା, ତାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଦେଖନ୍ତୁ, କେତେ ବଢ଼ିଆ ସେ କଟି ଯାଉଛି। ମାଛ ମଞ୍ଜିଟା ବଢ଼ିଆ ସେ ହେଇଯାଇଛି, ବହୁତ ଟେଷ୍ଟି ବି ଲାଗିବ। ଏଠି ମାଛ ମଞ୍ଜି ବି ହେଇଗଲା। ଏବେ ତାକୁ ସର୍ଭ କରି ନେବା। ପଖାଳ ଭାତ ସହିତ ଆଳୁ ଭଜା, ସଜନା ଶାଗ ଭଜା, ତା ସହିତ ମାଛ ମଞ୍ଜି ଭଜା, ତା ସହିତ ଲେମ୍ବୁ ଟିକେ ନେଇଯିବା। ଲେମ୍ବୁଟା ଟିକେ ପଖାଳ ଭାତରେ ଚୁପୁଡ଼ି ଦେବା, ବଢ଼ିଆ ମାନେ ବାସିବ ବଢ଼ିଆ। ଏଠି ଆମ୍ବ ଆଚାର ନେଇଛି ଦେଖନ୍ତୁ, ତାପରେ ରସୁଣ ଦୁଇ ଚାରି କଡ଼ା, ବହୁତ ବଢ଼ିଆ ଲାଗିବ। ମୋର ପଖାଳ ଥାଳିଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିନେବେ। ଏବେ ଦେଖନ୍ତୁ, ମୋର ପଖାଳ ଥାଳି କେମିତି ଲାଗୁଛି ଆପଣମାନଙ୍କୁ। ବହୁତ ଦିନ ହେବ ଖିଆ ହେଇନଥିଲା ଯେହେତୁ, ଏବେ ରେଡ଼ି ହେଇଗଲା। ଚାଲନ୍ତୁ ଦେଖିବା। ଏବେ ମୁଁ ଏଇଠି ଖାଇ ନେଉଛି ଝିଅ ସହିତ। କେମିତି ଲାଗୁଛି ଆପଣମାନଙ୍କୁ ଭିଡ଼ିଓଟି? ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ। Enjoy, take care.